କପେ ଚା ଏବଂ ଖବରକାଗଜରୁ ଅଧିକାଂଶ ବ୍ୟକ୍ତିଙ୍କର ଦିନ ଆରମ୍ଭ ହୁଏ। ସେ ଗରିବ ହେଉ କି ଧନୀ, କଲେଜ ପଢୁଆ ଛାତ୍ର ହୁଅନ୍ତୁ ଅବା ଅବସରପ୍ରାପ୍ତ ବ୍ୟକ୍ତି, ଖରା ବର୍ଷା ଶୀତ ସବୁଠି ସବୁ ଋତୁରେ ଅନେକଙ୍କ ଚା'ରେ ଥାଏ ମନ। ସେ ଫୁଟପାଥର ଚା ଷ୍ଟଲ ହେଉ କି କୌଣସି ଫାଇଭ ଷ୍ଟାର ହୋଟେଲ, ସବୁଠି ସକାଳେ ଓ ସଞ୍ଜରେ ଶରୀରର ଫୁର୍ତ୍ତି ପାଇଁ ଲୋଡ଼ା ପଡ଼େ କପେ ଚା। ଯଦି ଆପଣଙ୍କୁ ପଚରାଯାଏ ଆପଣ କେତେ ପ୍ରକାର ଚା ବିଷୟରେ ଜାଣିଛନ୍ତି, ଏକ ଦୁଇ ଅବା ତିନି ପ୍ରକାର କି ଚାରି ପ୍ରକାର, ଅତି ବେଶୀରେ ଆଠରୁ ଦଶ ପ୍ରକାର ଚା କଥା ଆପଣ ଜାଣିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣାଇବୁ ଏମିତି ଏକ ସ୍ଥାନ ଯେଉଁଠି ମିଳୁଛି ଶହେ ପ୍ରକାରରୁ ଅଧିକ ଚା। ହଁ ଆଜ୍ଞା, ଠିକ୍ ଶୁଣିଲେ, ରାଜଧାନୀ ଭୁବନେଶ୍ୱରରେ ରହିଛି ଏଭଳି ଏକ ଚା ଦୋକାନ ଯେଉଁଠି ମିଳୁଛି ଶହେରୁ ଅଧିକ ପ୍ରକାର ଚା। ଏଭଳି ଚା ମିଳୁଛି ସିଆର୍‌ପି ସ୍ଥିତ ରାମ ଭାଇଙ୍କ ଚା ଦୋକାନରେ। ରାମ ଭାଇଙ୍କ ପାଖରେ ରହିଛି ଶହେରୁ ଅଧିକ ପ୍ରକାର ଚା, ସେଗୁଡ଼ିକ ହେଲା ଆଇସ୍ ୱାଇନ୍ ଟି, ହୀରା ଚାନ୍ଦ ଟି, ୱାଇନ୍ ଟି, ରୋଜ୍ ଟି, ବ୍ଲୁ ଟି, ସିଲଭର୍ ଟି, ବେରି ବ୍ଲାଷ୍ଟ ଟି, ଇଂଲିଶ ଟି, ୟେଲୋ ଟି, କେସର ଟି, ମାଛା ଗ୍ରୀନ୍ ଟି ଓ କୁଆଁରୀ ଟି ଆଦି ବହୁ ରକମର ଚା ଉପଲବ୍ଧ ହେଉଛି, ଯାହାର ଦାମ ମଧ୍ୟ ଲୋକଙ୍କୁ ସୁହାଇଲା ଭଳି। ଆଉ ଏ ଚାହା ପାଇଁ ସକାଳେ ଓ ସଞ୍ଜରେ ଭିଡ଼ ଜମେ ରାମ ଭାଇଙ୍କ ଦୋକାନ ଆଗରେ। ପାଖାପାଖି ଷାଠିଏ ଉପରେ ଚା ପିଇସାରିଲେଣି ଆପଣଙ୍କ ଦୋକାନରେ। ଆଜି ଗୋଟେ ନୂଆ ଟେଷ୍ଟ, ମୁଁ ବି ଜାଣେ ରାମ ଭାଇ କ'ଣ ଦେଇଛି ପିଇବା ପାଇଁ, କିନ୍ତୁ ଗୋଟେ ଜଣାପଡ଼ିବ ଲାଷ୍ଟକୁ କ'ଣ ଦେଇଛି ପିଇବା ପାଇଁ। କିନ୍ତୁ ଫ୍ଲେଭର କିନ୍ତୁ ଭଲ ଅଛି, ଭିନ୍ନ ଭିନ୍ନ ମୋ ସବୁ ଟେଷ୍ଟ ଅଲଗା ରୁହେ। ରାମ ଭାଇର ଚା'ଟା ନିଆରା, ତାପରେ ଇଭିନିଂ ଟାଇମ୍ଟା ବି ଆହୁରି ଟିକିଏ ନିଆରା, ବା ଯେମିତି ହେଇଗଲା ଆମର ମସଲା ଟି ହେଇଗଲା, ଲେମନ୍ ଟି ହେଇଗଲା, ହର୍ବାଲ୍ ଟି ହେଇଗଲା, ଏଥର ଏଇଟା ମାନେ ଇଭିନିଂ ଟାଇମ୍ଟା ତ ପୁରା ଅଲଗା ପ୍ରକାର କରୁଛି। ଭଲ ଚା ଏଇଠି ରାମ ଭାଇଙ୍କର, ହଁ ରାମ ଭାଇଙ୍କର ଭଲ ଚା, ସବୁ ପ୍ରକାର କ୍ୱାଲିଟିର ଚା ମିଳୁଛି। ମୋର ହେଇକି ଆଠ ଦଶଟା ଖଣ୍ଡେ ହେଇଗଲାଣି। ବ୍ଲାକ୍ ଟି, ମସଲା ଟି, ରେଡ୍ ଟି, ବ୍ଲାକ୍ ଟି, ଏସବୁ ବିଭିନ୍ନ ପ୍ରକାର ଅଛି, ବହୁତ ପ୍ରକାରଟା ଅଛି। ପ୍ରାଇସ୍ ଭଲ ଅଛି, ପ୍ରାଇସ୍ ଯେଉଁ ଟାଇପ୍ର ଏଇନେ ଅନ୍ୟ କୌଣସି ଚା ଦୋକାନରେ ଏଇ ଭୁବନେଶ୍ୱରରେ ବୁଲିଲେ ବି ମିଳିବ କି ନାହିଁ ତ ସନ୍ଦେହ। ଟେଷ୍ଟ କ୍ୱାଲିଟି ଭଲ ଅଛି। ସାଧାରଣ କ୍ଷୀର ଚା'ରୁ ଦୋକାନ ଖୋଲିଥିଲେ ରାମ, ଆଉ ଏହାପରେ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ରକମର ଚା ବିକ୍ରି କରିବା ଆରମ୍ଭ କଲେ। ଏବେ ପ୍ରାୟ ଶହେ ପ୍ରକାର ଚା ବିକ୍ରି କରୁଛନ୍ତି ରାମ। ଅଧିକ ଲୋକ ଲେମନ୍ ଟି ପସନ୍ଦ କରୁଥିବା ବେଳେ ତାଙ୍କ ପାଖରେ ବାଦାମ ଟି, କେଶର ଟି, କସ୍ତୁରୀ ଟି ଓ ରାବିଡ଼ି ଟି ବି ଉପଲବ୍ଧ, ଯାହା ଲୋକଙ୍କୁ ବେଶ ପସନ୍ଦ ବୋଲି ରାମ କୁହନ୍ତି। ଫାଷ୍ଟ କେଉଁଠି ନର୍ମାଲ ଚା ପାନ ଦୋକାନ ହେଇଥିଲା, ତାପରେ ଧୀରେ ଧୀରେ ମୁଁ ସେ ଗୋଟେ ସେ ଆମର ଯେଉଁ ଗୁରୁ ଅଛନ୍ତି ଅପ୍ତା ଭାଇ, ସେ ମୋତେ ଆଇଡ଼ିଆ ଦେଲେ। ଆଉ ମୁଁ ଯାଇଥିଲି ଟ୍ରେନିଂ କାଲକାଟା, ତାପରେ ହାଇଦ୍ରାବାଦ ଯାଇଥିଲି, ଖାସ କରି ଇରାନ ଟି ପାଇଁ ଯାଇଥିଲି ହାଇଦ୍ରାବାଦ ଟ୍ରେନିଂ ପାଇଁ। ସେଠୁ ଆସିଲା ପରେ ଇରାନ ଟି ଷ୍ଟାର୍ଟ ହେଇଛି, ତାପରେ ଅନ୍ୟାନ୍ୟ ଚା, ଲେମନ୍ ଟି ବି ବହୁତ ଲୋକ ଡିମାଣ୍ଡ, ବିନା କ୍ଷୀର ଉପରେ ଲେମନ୍ ଟିକୁ ବେଶୀ ଫୋକସ୍, ଆଉ କ୍ଷୀର ଉପରେ ଇରାନ, ଏବେ ନୂଆ ଚା ଗୋଟେ ହେଉଛି ମଖନ ଟି, ମଲାଇ କଫି, ଦମ୍ ଟି, ଗୁଡ୍ରିକ ଟି, ବାଦାମ ଟି, ହର୍ବାଲ ଟି, ତାପରେ ଜିଞ୍ଜର ମଖନ ଟି, ମଲାଇ କଫି, ମଲାଇ ଟି, ବହୁତ ବହୁତ ସାରା ଚା ଅଛି, କିନ୍ତୁ ଏରା ବେଶୀ ଚାହିଦା ଏଇ ଚା ଗୁଡ଼ା ସବୁ। ଏମିତି ତ ବ୍ଲୁ ଟି, ହ୍ୱାଇଟ୍ ଟି, ଲେମନ୍ ଆଇସ୍ ଟି, ପ୍ରାଇସ୍ 10 ପ୍ରାୟ ଅଛି 150, 110 ଟଙ୍କାରୁ ଆରମ୍ଭ କରି 150 ପର୍ଯ୍ୟନ୍ତ। ସକାଳୁ ସଞ୍ଜ ଯାଏ ରାମ ଦୋକାନ ଆଗରେ ଚା ପାଇଁ ଜମିଥାଏ ଭିଡ଼, ଆଉ ଗ୍ରାହକଙ୍କ ପସନ୍ଦ ଅନୁସାରେ ଚା ଯୋଗାଇଥାନ୍ତି ରାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।